1100 ଶତାବ୍ଦୀର କଥା। ଦିନେ କଳିଙ୍ଗ ପ୍ରଦେଶର ରାଜା ଯଯାତି କେଶରୀ ଶିକାର କରିବାକୁ ଯାଇଥିଲେ। ଶିକାର କରୁ କରୁ ଯାଇ ସେ ଏକ ଜଙ୍ଗଲ ମଧ୍ୟରେ ପହଞ୍ଚନ୍ତି। ସେଠାରେ ଦେଖନ୍ତି ଯେ ଏକ ଭବ୍ୟ ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ସେଠାର ଆଞ୍ଚଳିକ ଲୋକଙ୍କୁ ପ୍ରଶ୍ନ କରିବାରୁ ରାଜା ଜାଣିପାରିଲେ ଯେ ଏହି ଭବ୍ୟ ମନ୍ଦିରଟି ପ୍ରଭୁ ଦେବଦେବ ମହାଦେବଙ୍କର। ସେହି ଦିନ ରାତିରେ ପ୍ରଭୁ ମହାଦେବ ରାଜାଙ୍କୁ ସ୍ୱପ୍ନାଦେଶ କରନ୍ତି ଏବଂ ଆଦେଶ ଦିଅନ୍ତି ଯେ ସେହି ଘଞ୍ଚ ବନାନୀର ଅର୍ଦ୍ଧନିର୍ମିତ ମନ୍ଦିରଟିକୁ ଗଢ଼ି ସମ୍ପୂର୍ଣ୍ଣ କରିବା ପାଇଁ। ଏହି ଆଦେଶ ପାଇବା ପରେ ରାଜା ଯଯାତି କେଶରୀ ଏହି ମନ୍ଦିରଟିର ଗଢ଼ା ଆରମ୍ଭ କଲେ ଏବଂ ସମ୍ପୂର୍ଣ୍ଣ ମଧ୍ୟ କଲେ। ପୌରାଣିକ ମତ ଅନୁସାରେ ଲେଟି ଏବଂ ବସା ନାମକ ଦୁଇ ରାକ୍ଷସ ନିଜ ବାହୁବଳରେ ବିଶ୍ୱ ବ୍ରହ୍ମାଣ୍ଡରେ ହାହାକାର ସୃଷ୍ଟି କଲେ। ତାଙ୍କର ଦୌରାତ୍ମ୍ୟ ଏତେ ବଢ଼ିଯାଇଥିଲା ଯେ ମାନବ ସମ୍ପ୍ରଦାୟ ତ୍ରାହି ତ୍ରାହି ଚିତ୍କାର କରିବା ଆରମ୍ଭ କଲେ। ଏହା ଶୁଣି ମାତା ପାର୍ବତୀ ଏକ ଗୋପାଳୁନୀ ବେଶରେ ଏକାମ୍ର କ୍ଷେତ୍ରରେ ଆବିର୍ଭୂତା ହେଲେ। ଦୁଇ ରାକ୍ଷସ ଗୋପାଳିନୀ ରୂପୀ ପାର୍ବତୀଙ୍କୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହେଲେ ଏବଂ ତାଙ୍କୁ ଜବରଦସ୍ତି ନେଇଯିବା ପାଇଁ ଆଗେଇ ଆସିଲେ। ଏହା ଦେଖି ମାତା ପାର୍ବତୀ କ୍ରୋଧିତ ହୋଇ ଦୁଇ ରାକ୍ଷସମାନଙ୍କ ସହିତ ଯୁଦ୍ଧ କଲେ ଏବଂ ଯୁଦ୍ଧରେ ରାକ୍ଷସମାନଙ୍କୁ ପରାସ୍ତ କଲେ। ରାକ୍ଷସମାନଙ୍କୁ ଶାସ୍ତି ଦେବା ପାଇଁ ମାତା ପାର୍ବତୀ ଏହି ସ୍ଥାନରେ ନିଜ ପାଦରେ ସେହି ରାକ୍ଷସମାନଙ୍କୁ ଦଳି ଦେଇଥିଲେ, ଯାହାଫଳରେ ସେହି ସ୍ଥାନରେ ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। ତେଣୁ ସେହିଦିନଠାରୁ ସେହି ସ୍ଥାନ ପାଦହରା ତୀର୍ଥ ଭାବରେ ପ୍ରସିଦ୍ଧି ଲାଭ କରିଛି। ମାତା ପାର୍ବତୀ ଦୁଇ ଦାନବକୁ ବଦ୍ଧ କରିବା ପରେ ପ୍ରଭୁ ଶିବଶଙ୍କର ସେହିଠାରେ ଆବିର୍ଭୂତ ହୋଇ ମାତାଙ୍କୁ ଆଶୀର୍ବାଦ କରିଥିଲେ। ଏହି ଦିବ୍ୟ ଜାଗାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା। ସେଠାରେ ମହାଦେବ ମାତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ସମସ୍ତ ପବିତ୍ର ନଦୀମାନଙ୍କର ଜଳ ସମ୍ମିଶ୍ରଣରେ ଏକ ବଡ଼ ସରୋବର ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ବିନ୍ଦୁସାଗର ନାମରେ ପରିଚିତ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ସବୁଠାରୁ ବଡ଼ ଏବଂ ପୁରାତନ ମନ୍ଦିର ଅଟେ। ଏହା ଓଡ଼ିଶାର ତଥା ଭାରତର ଏକ ଭବ୍ୟ ତୀର୍ଥସ୍ଥାନ। ପ୍ରତିଦିନ ଭାରତର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଗଣ ଆସିଥାନ୍ତି। ଶିବରାତ୍ରି, ଶୀତଳ ଷଷ୍ଠୀରେ ଯେପରି ଭକ୍ତମାନଙ୍କର ସୁଅ ଛୁଟେ। ଆରମ୍ଭରୁ ଭଗବାନ ଶିବଙ୍କର ପୂଜା ଏଠାରେ କୃତିବାସ ରୂପରେ କରାଯାଉଥିଲା, ମାତ୍ର ଏବେ ମହାପ୍ରଭୁଙ୍କର ପୂଜା ହରିହର ରୂପରେ କରାଯାଉଛି। ଏହା ଏପରି ଏକ ପୀଠ ଯେଉଁଠାରେ ଶିବଙ୍କୁ ଲିଙ୍ଗରାଜ ରୂପରେ ଏବଂ ବିଷ୍ଣୁଙ୍କୁ ଅନଙ୍ଗ ବାସୁଦେବ ରୂପରେ ପୂଜା କରାଯାଏ। ଏଠାରେ ପ୍ରଭୁ ମହାଦେବଙ୍କୁ ପ୍ରଭୁ ଭୁବନେଶ୍ୱର ଏବଂ ମାତା ପାର୍ବତୀଙ୍କୁ ମା ଭୁବନେଶ୍ୱରୀ ହିସାବରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। 55 ମିଟରର ଏହି ମନ୍ଦିରଟି ଭାରତର କିଛି ଅତି ଆକର୍ଷଣୀୟ ଉଚ୍ଚକୋଟୀର କଳାପୂର୍ଣ୍ଣ ପ୍ରସ୍ତର କାର୍ଯ୍ୟ ବେଷ୍ଟିତ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଏହି ମନ୍ଦିରରେ କିଛି କଟକଣା ଏବଂ ନିୟମାବଳୀ ସଦାସର୍ବଦା ପାଳନ କରାଯାଏ, ଯେପରିକି କେବଳ ହିନ୍ଦୁମାନଙ୍କୁ ହିଁ ମନ୍ଦିର ଭିତରକୁ ଯିବା ଲାଗି ଆଜ୍ଞା ଦିଆଯାଏ। ଅନ୍ୟ ଧର୍ମର ଲୋକମାନଙ୍କ ପାଇଁ ମଧ୍ୟ ମନ୍ଦିରରେ ଚଉତରା ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ପୂଜା କରିବା ପୂର୍ବରୁ ବ୍ରାହ୍ମଣମାନେ ବିନ୍ଦୁସାଗରରେ ସ୍ନାନ କରନ୍ତି। ଏହାପରେ ପ୍ରଭୁ ଅନନ୍ତ ବାସୁଦେବଙ୍କର ଦର୍ଶନ କରାଯାଏ। ଦର୍ଶନ ପରେ ପ୍ରଭୁ ବିଘ୍ନ ବିନାଶକ ଗଣେଶଙ୍କର ଦର୍ଶନ କରାଯାଏ। ଗୋପାଳିନୀ ଦେବୀ ଏବଂ ନଦୀମାନଙ୍କର ପୂଜା କରାଯାଏ। ତାପରେ ଭଗବାନ ଶିବଶଙ୍କରଙ୍କର ପୂଜା କରାଯାଏ। ଶିବରାତ୍ରି ଦିନ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପୂଜା ହୋଇସାରିବା ପରେ ଅନ୍ୟ ମନ୍ଦିରରେ ପୂଜା କରାଯାଏ। ଅଶୋକାଷ୍ଟମୀ ଦିନ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି ଭଗବାନ ଶିବ ନିଜେ ରଥରେ ବିରାଜମାନ ହୋଇ ବାହାରି ଆସନ୍ତି ନିଜ ଦିବ୍ୟ ମନ୍ଦିରରୁ। ଆପଣମାନେ ନିଶ୍ଚୟ ଆସି ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଦର୍ଶନ କରନ୍ତୁ ଏବଂ ମହାପ୍ରଭୁ ଶିବଶଙ୍କରଙ୍କର ଆଶିଷ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।